ଆଜିର ଦିନଟା କିଛି ଏମିତି ଆରମ୍ଭ ହେଲା। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ପାନ ଗୁଆ ତୋର ମାସକ ଧର୍ମ ମୋର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠି ତ ଡଙ୍ଗା ଭସା ସରିଲା, ତାପରେ ଆମେ ସମସ୍ତେ ଯାଇଥିଲେ ମନ୍ଦିର ପାଖକୁ। ଆଉ ମନ୍ଦିର ପାଖକୁ ଖାଲି ଆମେ ଏକୁଟିଆ ଯାଇନଥିଲୁ, ଏମିତି ବହୁତ ଲୋକ ସେଠିକି ଯାଇଥିଲେ। ଆମକୁ ଯିବା ବେଳକୁ ଟିକେ ଡେରି ହେଲା, ତାପରେ ଭୁଲୁକୁ ପଳେଇ ସେଠି ଯାହା ବି ପୂଜା ହେଇଥିଲା ସେସବୁର କିଛି କିଛି ମୁଁ ଭିଡ଼ିଓ ବନେଇଥିଲି। ତାପରେ ଘରକୁ ଆସିକି ମୁଁ ତୁଳସୀ ଚଉରା ମୂଳରେ ମୁରୁଜ ପକେଇଥିଲି। ଆଉ ହଁ, ଏବେ ତ ସବୁ ଲୋକ ଦୀପାବଳି ହଉ କି ଦୁର୍ଗା ପୂଜା ଟାଇମ୍ରେ ଆଉ ମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ପଞ୍ଚୁକ ଟାଇମ୍ରେ ମାଣବସା ଗୁରୁବାରରେ ସମସ୍ତେ ତ ମୁରୁଜ ପକାଉଛନ୍ତି ଏବେ, ତ ମୁଁ ବି ମୁରୁଜ ପକାଇ ଦେଇଥିଲି। ସନ୍ଧ୍ୟାବେଳେ ଯାଇଥିଲି ଯେଇଠି ମାନେ ଯେଉଁ ପଞ୍ଚୁକର ବାର ସବୁ ସ୍ତ୍ରୀ ଲୋକମାନେ କରୁଥିଲେ, ଯେ ବି କୌଣସି ଲୋକମାନେ। ତାପରେ ସେଠିକି ରାଧାକୃଷ୍ଣ ମୂର୍ତ୍ତି ଆସିଥିଲା, ତାପରେ ସେଠି ଆମେ ଯାଇକି ପହଞ୍ଚିଗଲୁ ପୂଜା ପାଇଁ। ଏଠି ଆରତି ହେଲା। ଫେଣି ଏକା ଫିଙ୍ଗା ସରିଲା, ତାପରେ ଘରକୁ ପଳେଇ ଆସିଥିଲେ।